ଓଡ଼ିଶାରେ ଉପରମୁହାଁ କରୋନା ସଂକ୍ରମଣ। 14 ଦିନରେ 14,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 2,267 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 14 ଦିନର ସଂକ୍ରମିତଙ୍କ ସଂଖ୍ୟା ମିଶାଇଲେ ସର୍ବମୋଟ 14,436 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6 ମାସରେ ଯେତିକି ପଜିଟିଭ ଚିହ୍ନଟ ହୋଇଥିଲେ ତାହା ଏଥର 6 ସପ୍ତାହରେ ଦୃଶ୍ୟମାନ ହୋଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସୁନ୍ଦରଗଡ଼ ବଡ଼ଗାଁରେ ଲକ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଓ ଗତ 2 ଦିନରେ 2 ସଂକ୍ରମିତଙ୍କ ମୃତ୍ୟୁ ପରେ ପଞ୍ଚାୟତକୁ 3 ଦିନ ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି। ଆସନ୍ତା 15-17 ତାରିଖ ଯାଏ ସମସ୍ତ ଦୋକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ସହ ସାଧାରଣ ଯାତାୟତ ବନ୍ଦ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟ୍ରେନ୍ ପାଇଁ ସଂଖ୍ୟା ବଢ଼ୁଛି ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବର୍ତ୍ତମାନ 90%ରୁ ଅଧିକ ଲୋକ ହୋମ୍ ଆଇସୋଲେସନରେ ରହିପାରିବା ଭଳି ସ୍ଥିତିରେ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ଆମେ ଟିକେ ଆଶ୍ୱସ୍ତିକର ଅବସ୍ଥାରେ ଅଛେ ଯେ ହାରାହାରି 90%ରୁ ଉପର ଲୋକ ଏଥିରେ ମାଇଲ୍ଡ ବା ମଡରେଟ୍ କେସେସ୍ ଯେଉଁମାନେ ହୋମ୍ ଆଇସୋଲେସନ୍ ରହିପାରିବେ। ଆମର ଏପର୍ଯ୍ୟନ୍ତ ହସ୍ପିଟାଲ ଆଡ଼ମିସନ୍ ଏତେ ଭୟଙ୍କର ଭାବରେ ବଢ଼ିନି, ଯାହା ଆମ ନିୟନ୍ତ୍ରଣ ଭିତରେ ଅଛି। ତା ଛଡ଼ା ଆମେ ପ୍ରଥମ ପର୍ଯ୍ୟାୟରେ ଯେତିକି ବେଡ୍ କରାହେଇଥିଲା ସେ ସବୁ ଆମର ବ୍ୟବସ୍ଥା ଭିତରେ ଅଛି। ଭୀମସାରରେ ହେବ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ, କରୋନା ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଭୀମସାରର ମେଡିସିନ୍ କୋଠାରେ 10 ଦିନ ମଧ୍ୟରେ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ ଆରମ୍ଭ ହେବ। ପୂର୍ବରୁ ଭୀମସାରରେ 120 ବେଡ୍ ଥିବା କୋଭିଡ୍ ହସ୍ପିଟାଲ କାର୍ଯ୍ୟ କରୁଥିବା ବେଳେ ଏଥିରେ 105 ବେଡ୍ ବୃଦ୍ଧି କରାଯିବାରୁ 225 ପହଞ୍ଚିଛି। ଏଥିରେ 50 ଆଇସିୟୁ ଓ 175 ସାଧାରଣ ବେଡ୍ ରହିବ। 2 କୋଭିଡ୍ ହସ୍ପିଟାଲରେ ସମୁଦାୟ 525 ବେଡ୍ ରହିବ। ଏହାସହ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ପ୍ରବାସୀ ଫେରିବା ନେଇ ଚର୍ଚ୍ଚା ହେବାରୁ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ସତର୍କ ରହିଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀରେ କୋଭିଡ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ସମ୍ କୋଭିଡ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ସେହିପରି ଆଦିତ୍ୟ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ଆଇସିୟୁ ସହ ମୋଟ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ହେବ। ବାହାର ପଟରେ ଯେଉଁ ଲକଡାଉନ ହେଉଛି ତା ଯୋଗୁଁ ଆସିବାର ଯେଉଁ ପ୍ରବାସୀ ଓଡ଼ିଆ ଫେରିବାର ପରସେଣ୍ଟେଜ ବହୁତ ଲୋ ଅଛି, ଅଳ୍ପ ଅଛି। ମ୍ୟାକ୍ସିମମ୍ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଆପଣ ଜାଣିଛନ୍ତି ଗଞ୍ଜାମର ଏ ଚୈତ୍ର ମେଳା ଏବଂ ଦଣ୍ଡ ନାଚ, ୟାକୁ ନେଇକି ବହୁତ ପ୍ରବାସୀ ଓଡ଼ିଆ ସବୁ ବର୍ଷକୁ ଯେମିତି ଫେରୁଥିଲେ ସେ ହିସାବରେ ହିଁ ଫେରୁଛନ୍ତି। ବଟ୍ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଖାଲି ଏ ଚୈତ୍ର ମେଳା ୟା ଦଣ୍ଡ ନାଚ ୟା ପାଇଁ ଆସନ୍ତୁ ନାହିଁ। ତ ଆମର ଅନୁରୋଧକୁ ବି ସେମାନେ ଇଏ କରିକି ସାମ୍ନା ରଖିକି ବହୁତ ସଂଖ୍ୟା କମ୍ ଅଛି। ଆପଣ ଦେଖିବେ ଯେତେବେଳେ 10-15 ଦିନ ତଳେ ସଂକ୍ରମଣ ଟିକେ ଆରମ୍ଭ ହେଲା ସେତେବେଳେ ଆମ ପାଖରେ 150 ବେଡ୍ ଥିଲା ସମ୍ରେ। ଆଜି ଆମେ ସମ୍କୁ ସମ୍ ହସ୍ପିଟାଲକୁ ଫୁଲ୍ କ୍ୟାପାସିଟିରେ ଫଙ୍କସନାଲ ଆରମ୍ଭ କରିଛୁ। ଏବେ ଆମର ସେଠି ପାଖାପାଖି 400+ ବେଡ୍ସ ଅଛି, ଜେନେରାଲ ବେଡ୍ 125, ଆଇସିୟୁ ଅଛି, ଏଚ୍ଡିୟୁ ଅଛି 65, ଆଣ୍ଡ ଡିଫରେଣ୍ଟ କ୍ୟାଟେଗୋରିର ବି 10-15-20 ବେଡ୍ସ ଅଛି, ଲାଇକ୍ ମ୍ୟାଟର୍ନିଟି ପାଇଁ। ଆଣ୍ଡ ତା ବାଦେ ଆମେ 100 ବେଡ୍ କ୍ୟାପାସିଟିରେ ଆଦିତ୍ୟ ଅଶ୍ୱିନୀକୁ ବି ଆରମ୍ଭ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ଆଣ୍ଡ ଆଜିଠୁ ସେମାନେ ବି ଫଙ୍କସନ୍ ଆରମ୍ଭ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି 307 ଜଣ ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ସଂକ୍ରମିତରୁ 69 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 238 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ବ୍ରହ୍ମପୁର ପୀତାମ୍ବର ନାହକ, ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।